40 ଲକ୍ଷରୁ ଅଧିକ ଟଙ୍କାର କପ୍ ସିରପ ଜବତ ହୋଇଛି। ନିଶା କାରବାର ବିରୋଧରେ ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ବଲାଙ୍ଗୀର ସହରରୁ 40 ଲକ୍ଷରୁ ଅଧିକ ମୂଲ୍ୟର କପ୍ ସିରପ ଜବତ କରିଛି ପୋଲିସ। ଏହାସହ 2ଟି ଦାମୀ ଗାଡ଼ି ଜବତ କରାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରୁ 35 ଜଣଙ୍କୁ ଗିରଫ କରାଯାଇଛି। ଗତ କିଛିଦିନ ହେବ ସହରରେ ଦିନକୁ ଦିନ ଅପରାଧ ବୃଦ୍ଧି ପାଇବାରେ ଲାଗିଛି ଏବଂ 2 ଦିନ ପୂର୍ବରୁ ଅପରାଧୀ ଟିମ୍ନର ଘର ଉପରେ ବୁଲଡୋଜର ଚଳାଇଥିଲା ପୋଲିସ। ତେବେ ଆଜି 40 ଲକ୍ଷର କପ୍ ସିରପ ଜବତ କରିବା ପରେ ଏକ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।